ଆଜି କଟକ ମହାନଗର ନିଗମ କେଏମ୍ସି କନ୍ଫରେନ୍ସ ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ସୌଜନ୍ୟମୂଳକ ସାକ୍ଷାତ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମରେ ଟ୍ରେନିଂ ପ୍ରାପ୍ତ 2 ପ୍ରବେଶନାରୀ ଆଇଏଏସ୍ ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ଚୌଧୁରୀ ଏବଂ ସୁଶ୍ରୀ ସୁଧା ଚୌହାନ ମାନ୍ୟବର ମେୟର ଶ୍ରୀ ସୁବାସ ସିଂ ତଥା ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ କଟକ ମହାନଗର ନିଗମର ଡେପୁଟି କମିଶନର ଶ୍ରୀମତୀ ଶ୍ୱେତାସ୍ନିଗ୍ଧା ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ସାକ୍ଷାତଟି କେଏମ୍ସିର ପ୍ରଶାସନିକ ମୁଖ୍ୟଙ୍କ ପ୍ରତି ସୌଜନ୍ୟ ଜ୍ଞାପନ ରୂପେ କରାଯାଇଥିଲା। ସାକ୍ଷାତ ସମୟରେ ବିଭିନ୍ନ ପ୍ରଶାସନିକ ବିଷୟ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଭବିଷ୍ୟତର ସହଯୋଗ ଓ ସମନ୍ୱୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହି ସାକ୍ଷାତ ଅତ୍ୟନ୍ତ ଫଳପ୍ରଦ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପରିବେଶିତ ହୋଇଥିଲା। ଏହାକୁ ଏକ ଗଠନମୂଳକ ଓ ସ୍ମରଣୀୟ ବୈଠକ ବୋଲି ବିବେଚନା କରାଯାଉଛି। ଓଡ଼ିଶା ଭ୍ୟୁ, କଟକ।